में बस भारत का ही साथ है। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ତଥା ଉପସ୍ଥିତ ଏଠାରେ ମୋର ଛୋଟ ବଡ଼ ଭାଇ ଭଉଣୀ ଏବଂ ମୋର ସହପାଠୀଗଣ, ଆଜି ଆମେ ଗଣତନ୍ତ୍ର ଦିବସ ଉପଲକ୍ଷେ ଆୟୋଜିତ ଏହି ସଭାରେ ମୁଁ କିଛି ମତ ଉପସ୍ଥାପନ କରିବାକୁ ଯାଉଛି। ପକ୍ଷରେ କହିଲେ, ଆଜି ଦିନଟି ଜାନୁଆରୀ 26 କେବଳ ଏକ ସମାରୋହ ନୁହେଁ। ଏହି ଦିନଟି ହେଉଛି ଆମ ଗୌରବ, ଆମ ଗଣତନ୍ତ୍ର, ଆମ ସ୍ୱାଧୀନତାର ସ୍ମୃତି। ଡକ୍ଟର ବି ଆର୍ ଅମ୍ବେଦକର 1950 ମସିହାରେ ତାଙ୍କ ନିର୍ଦ୍ଦେଶକ ଟିମ୍ ଦ୍ୱାରା ଭାରତର ସମ୍ବିଧାନକୁ ଲେଖିଥିଲେ, ଯେଉଁଥିରେ ଭାରତର ପ୍ରତ୍ୟେକ ଅଂଶର ଆବଶ୍ୟକତା ଏବଂ ଅଧିକାର ଲେଖାଯାଇଥିଲା। ସମ୍ବିଧାନ ଲେଖିବାର ଉଦ୍ଦେଶ୍ୟ କେବଳ ନୀତି ତିଆରି କରିବା ନୁହେଁ, ବରଂ ସମ୍ବିଧାନ ଲେଖାଯିବା ପଛର ଉଦ୍ଦେଶ୍ୟ ଥିଲା ପ୍ରତ୍ୟେକ ବ୍ୟକ୍ତିଙ୍କୁ ତାଙ୍କର ସ୍ୱାଧୀନତା, ତାଙ୍କର ଅଧିକାର, ତାଙ୍କ କର୍ତ୍ତବ୍ୟ ପ୍ରତି ସଚେତନ କରାଇବା ଏବଂ ତାଙ୍କୁ ତାଙ୍କ ନ୍ୟାୟ ମିଳିବା। ବିପକ୍ଷରେ କହିଲେ, ଯଦି ଆଜିର ଯୁବପିଢ଼ି ଏହି ଦିନଟିର ମୂଲ୍ୟ ବୁଝିପାରିବ ନାହିଁ, ତେବେ ସେ ନିଜର ନ୍ୟାୟ ଓ ଦାୟିତ୍ୱକୁ କେବେ ହେଲେ ମଧ୍ୟ ସମ୍ମାନ ଦେଇପାରିବ ନାହିଁ। ତେଣୁ ପ୍ରତ୍ୟେକ ନାଗରିକ ଯଦି ଏହା ପ୍ରତି ସଚେତନ ନ ହେବ, ତେବେ ଆମେ ଆମ ସ୍ୱାଧୀନତାକୁ ପୁଣି ଥରେ ହରାଇଦେବା। ଥରେ ଭାବି ଦେଖ, ଯଦି ସମ୍ବିଧାନ ନଥାନ୍ତା, ମୁଁ କହୁଛି ଶୁଣ, ଯଦି ସମ୍ବିଧାନ ନଥାନ୍ତା, ଆମେ କେବେ ହେଲେ ମଧ୍ୟ ଏହି ଏକ ସମୃଦ୍ଧ ଦେଶର ଅଙ୍ଗ ହୋଇପାରିନଥାନ୍ତୁ। କୌଣସି ବ୍ୟକ୍ତିକୁ ତାଙ୍କର ଅଧିକାର ଜଣା ପଡ଼ିନଥାନ୍ତା। ଆମ ଦେଶ ଅସୁରକ୍ଷିତ ଏବଂ ବିଭାଜିତ କେବେଠାରୁ ହେଇସାରନ୍ତାଣି। ଥରେ ଭାବିଲା ବେଳକୁ ହିଁ କେତେ ଡର ଲାଗୁଛି। ଭାବି ଦେଖ, ଏଇ ଦେଶ ପାଇଁ କେତେ ଯେ ବୀର ନିଜ ଜୀବନ ଦେଇଛନ୍ତି। ଉଦାହରଣ ସ୍ୱରୂପ ମାତାଙ୍ଗିନୀ ହାଜରା, 73 ବର୍ଷର ବୃଦ୍ଧ ଶରୀର, ହେଲେ ଅଗ୍ନି ସମାନ ଆତ୍ମା। ଗୁଳି ବାଜିଲା, ହେଲେ ହାତରୁ ତ୍ରିରଙ୍ଗା ତଳେ ପଡ଼ିଲା ନାହିଁ। ମୁକୁନ୍ଦିରାମ ବୋଷ ଫାଶୀକୁ ନମସ୍କାର କରି ଶାନ୍ତ ସ୍ୱରରେ କହିଥିଲେ, "ମୋ ଶରୀର ମରିବ, ହେଲେ ମୋ ଦେଶଭକ୍ତ ଆତ୍ମା ଅମର ହୋଇ ରହିଯିବ।" ଭଗତ ସିଂ, ଫାଶୀ ମଞ୍ଚରେ ଭୟ ନୁହେଁ, ବିଶ୍ୱାସ ଥିଲା। ଓଠରେ ଥିଲା ଗୋଟିଏ ଡାକ, "ଇନକିଲାବ ଜିନ୍ଦାବାଦ।" ଅର୍ଥ, ଅନ୍ୟାୟ ବିରୁଦ୍ଧରେ ଆତ୍ମା କେବେ ମରେ ନାହିଁ। ଏହିପରି କେତେ ବୀର ନିଜ ଜୀବନ ଦେଇଛନ୍ତି, ତାଙ୍କ ନାଁ ଏଇ ଛୋଟ ସଭାରେ ମୁଁ ନେଇପାରିବିନି। ଯଦି ଆମେ ଥରେ ଭାବି ଦେଖିବା ଯେ ଏଇ ବୀରମାନେ ଆମ ପାଇଁ ଯଦି ଏତେ ଜିନିଷ କରିଛନ୍ତି, ଆମେ କାହିଁକି ଆମ ଦେଶ ପ୍ରତି ସଚେତନ ନ ହେବା? କାହିଁକି ଆମ ଦେଶର କର୍ତ୍ତବ୍ୟକୁ ଆମେ ନ ତୁଲାଇବା? ଏଇ ଦିବସଟି ଆମ ଯୁବପିଢ଼ିକୁ ଶିଖାଇଥାଏ, ଦେଶ ପାଇଁ ସର୍ବଦା ସଚେତନ ଏବଂ କର୍ମଠ ହେବା ଉଚିତ। ଶେଷରେ କହିବି, ଭୁଲିବନି କେବେ ତମ କର୍ତ୍ତବ୍ୟ ଦେଶ ପ୍ରତି, କାରଣ ଆମ କର୍ତ୍ତବ୍ୟ ହିଁ ଦେଶକୁ ଆଗକୁ ନେବାର ଏକମାତ୍ର ଚାବି। Without understanding our responsibilities, freedom can be lost. ଅର୍ଥ, ଆମେ ଯଦି ଆମର ଦାୟିତ୍ୱକୁ ବୁଝିପାରିବା ନାହିଁ, ଆମେ ଆମ ସ୍ୱାଧୀନତାକୁ ହରାଇଦେବା। संविधान की रक्षा करना हमारा धर्म है, देश की मिट्टी से प्यार करना हमारा कर्म है, हमारा भारत सदा महान है। ଏତିକି କହି ମୋ ବକ୍ତବ୍ୟ ଶେଷ କରିବି। ଜୟ ହିନ୍ଦ।